ଦେଖନ୍ତୁ ଟାଟା ଏସି ଡାଲା କାମ ହେଉଛି, ଅଲରେଡ଼ି ହେଇଗଲାଣି। ମିସ୍ତ୍ରୀ ବାବୁ ଆପଣଙ୍କର ନାଁଟା କ'ଣ କହିଲେ? ଡାଲା କାମ କେମିତି କ'ଣ, କେତେ ପଇସା କ'ଣ ଖର୍ଚ୍ଚ ହେଉଛି ଡାଲାରେ? ଆଉ ର ମେଟେରିଆଲ ଟୋଟାଲି 22,000 ଟଙ୍କା ଖର୍ଚ୍ଚ ହେଉଛି। ଆଉ ଆମର ସିଏ ଆପଣଙ୍କର ହେଲ୍ପର ହେଲେ ଏଇଟା ଆକ୍ଚୁଆଲି ଡାଲାଟା କ'ଣ ତ ଟାଟା ଏସି ଡାଲା ଲାଗୁନି? ଟାଟା ଏସି ଡାଲା ମହିନ୍ଦ୍ରା ମହିନ୍ଦ୍ରା ଡାଲାକୁ ଟାଟା ଏସିରେ ମଡ଼ିଫାଇ କରୁଛନ୍ତି। ହଁ ହେଲେ ଅନ୍ୟ କଷ୍ଟମର ଆସିଲେ ବି ଆପଣ ଟିକେ ଚିପ୍ ରେଟ୍ କରିବେ ନା? ଦେଖିକି ରେଟ୍ କରିବେ। ତାହେଲେ ଏନି ଗାଡ଼ି ଆପଣ ବନଉଛନ୍ତି? ଆଉ ବାକି ଅଲଗା କ'ଣ କାମ ହେଉଛି? ଆଉ କ'ଣ ଆଲୁମିନିୟମ ସେଠି ସବୁ ଥୁଆ ହେଇଛି? ଆଲୁମିନିୟମ ବି କାମ ହେଉଛି। ହଉ ଦେଖନ୍ତୁ, ଏଇଟା ଆମର ଛତ୍ରପୁର ଫ୍ୟାକ୍ଟ୍ରି, ରେଡ୍ଡି ବାବୁଙ୍କର ଫ୍ୟାକ୍ଟ୍ରି। ଏଇଟା ରେଡ୍ଡି ବାବୁଙ୍କର ହେଡ଼ ମିସ୍ତ୍ରୀ ଦେବରାଜ ଦାସ, ଡାଲା କାମର ତାଙ୍କର ସମୟ ଚାଲିଛି। ଆଗକୁ ବହୁତ କାମ ଅଛି, ମୁଁ ମଝିରେ ମଝିରେ ଭିଡ଼ିଓ ଛାଡ଼ିବି। ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ଟା ବଜାଇ ଦେବେ।